ରଜା ଭବିଷ୍ୟତ ଜାଣିକି ମନ୍ଦିର ଚାରିଟା ଦୁଆର ଖୋଲିଥିଲେ ଆଜ୍ଞା, ସିମ୍ପୁଲ ଲଜିକ ପ୍ରଶାସନ ଅଫିସର ବସନ୍ତି, ସିମ୍ପୁଲ ଲଜିକ ଆଜ୍ଞା, ଗୋଟେ ଗେଟ୍ରେ ଲକ୍ଷେ ଲୋକ ବସୁଛନ୍ତି, ସେଇ 10ଟା ସିକ୍ୟୁରିଟି କେତେ ଜଗିବେ, 10ଟା ପୋଲିସ ଆମର କେତେ ଜଗିବେ, ଚାରି ଦୁଆର ଯଦି ଖୋଲା ହେବ ସେଇ ଲକ୍ଷେ ଲୋକ ଯଦି ଭାଗ ବାଣ୍ଟିଛି, ପ୍ରତ୍ୟେକ ଦୁଆର 10-10ଟା ପୋଲିସ ହେଲେ 40 ପୋଲିସ ଯଦି ଜଗିବେ ତାହେଲେ ସିକ୍ୟୁରିଟି ଆମର ବଢିବ। ଆଗୁଆ ଦେଖୁଥିଲେ ଭାଇରାଲ ହଉଥିଲା, ଏତେ ଫଟୋ ହଉଥିଲେ, ଏତେ ଅଣନ୍ତି ବସିଲେ କିଛି ହଉନଥିଲା, ଚାରି ଦୁଆର ଖୋଲିଥିଲେ, ଚାରି ଦୁଆର ସିକ୍ୟୁରିଟି ଆଲର୍ଟ ଥିଲେ, ଗୋଟିଏ ଦୁଆରେ କୃତ୍ରିମ ଭିଡ଼ କରି ଅବଶ୍ୟ ଲୋକଙ୍କୁ ଠେଲା ହେଉଛି, ବଲବ ଟାଇମ୍ରେ ବନ୍ଦ କରି ଲୋକଙ୍କୁ ବସିଆ ହେଉଛି, ଭିଡ଼ ହେଇକି ସେ ପୋଲିସ ମାନେ ଆଗରେ ଛାଡ଼ି ଦେଉଛନ୍ତି, ଚେକିଂର କିଛି ପ୍ରୋସେସ ନାହିଁ, ସିଙ୍ଗିଲ ଦ୍ୱାର ମହାପ୍ରଭୁଙ୍କୁ ନେଇକି ବଡ଼ ପ୍ରଚାର ହେଉଛି, ଭୋଟ କିଛି ନାହିଁ ଆଜ୍ଞା, କେବଳ ଭୋଟ ବ୍ୟାଙ୍କ ଆଉ କିଛି ନାହିଁ, ଭୋଟ ବ୍ୟାଙ୍କ ଖାଲି ଆମେ ଜଗନ୍ନାଥଙ୍କୁ ଏହା କଲୁ ସେଇଆ କଲୁ, ଆଜ୍ଞା କ୍ଲିୟର କଟ ଚାରି ଦୁଆର ଖୋଲିବ, ସିକ୍ୟୁରିଟିରେ କିଛି ଅସୁବିଧା ହେବନି, ଏଠି ଇଏ ଭାବାବେଗ ସହିତ ଖେଳ, ଇଏ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଆଜ୍ଞା ଖେଳ ହେଉଛି, କିଏ ଖେଳୁଛି ଖେଳ ଲୋକ ତ ବୁଝିପାରୁନାହାନ୍ତି ଖେଳ କରୁଛନ୍ତି, ସିଏ ତାଙ୍କ ଆଡ଼େ ମନ କରିଛି, ସେମାନେ ବସିପାରିଲେ ମାନେ ମନ ଇଚ୍ଛା ଆସି ତାଙ୍କ ଉପରେ ବସି ପାରୁଛନ୍ତି, ଆଗରୁ ଯେମିତି କୋରୋନା ବେଳେ ଟେଷ୍ଟ ହେଉଥିଲେ ଦେଖୁଥିଲେ ଲୋକଙ୍କୁ ଯାଉଥିଲେ, ଏବେ କିଛି ନାହିଁ, ମନ ଇଚ୍ଛା ଲୋକ ଆଜ୍ଞା ଆସୁଛନ୍ତି ବସୁଛନ୍ତି, ଜଣେ ତ ଆଜ୍ଞା ବହୁତ ଖେଳୁଛନ୍ତି, ଏବେ ତ ଆଜ୍ଞା ଲାଟିନ୍ ଯେମିତି କରୁଛନ୍ତି ମାନେ ଦୁଆର ମୁହଁରେ ଆଜ୍ଞା ଲାଟିନ୍ କରୁଛନ୍ତି, ଏଇଟା କ'ଣ ଆଜ୍ଞା ତାଙ୍କ ପାଇଁ ଠିକ, ଲୋକ ତାକୁ ହିଁ ସେଇ ଛୁଆ ତାକୁ ହିଁ ଖୋଜି ମନ୍ଦିର ଭିତରକୁ ଯିବେ, ଏଇଟା ଆଜ୍ଞା ଠିକ କ'ଣ, ଏଇଟା ଆଜ୍ଞା ଭଲ କଥା ନୁହେଁ, ମାନେ ଏମିତି ଲୋକ ଆଜ୍ଞା ବହୁତ ମାନେ ଆଗରୁ ଯାହା ଭକ୍ତି ଥିଲା ଏବେ ଆଜ୍ଞା ଜମାରୁ ଭକ୍ତି ନାହିଁ, ସେମିତି ମନ ଇଚ୍ଛା ଆସୁଛନ୍ତି ତାଙ୍କୁ ଠାକୁର ତ ଏମିତି କହିକି ପଳାଉଛନ୍ତି ଆଜ୍ଞା। ଆପଣ କେଉଁଠୁ ଆସିଛନ୍ତି? ଆଚ୍ଛା ଓକେ ଓକେ, ଯେଉଁ କଥା ଆସୁଛି ଯେ ସୁରକ୍ଷା କଥା ଆସୁଛି, ଚାରି ଜଣ ବାଂଲାଦେଶୀ ଭିତରେ ଗଲେ ଅବଢ଼ା ଖାଇକି ଆସିଲେ, ତାଙ୍କ ଉଦ୍ଦେଶ୍ୟ ଆଉ କିଛି ଥାଇପାରେ, ଏବଂ ଏଠି ବହୁତ ପ୍ରଚାର ହେଉଛି ପରିକ୍ରମା ପ୍ରକଳ୍ପକୁ ନେଇକି ପ୍ରଭୁ ଜଗନ୍ନାଥଙ୍କୁ ନେଇକି, କିନ୍ତୁ ସୁରକ୍ଷା ପାଇଁ ଏତେ ଅବହେଳା କାହିଁକି? ଏଇଟା ଆଜ୍ଞା କେଉଁ ବଡ଼ କଥା ନୁହଁ, ଇଏ ହେଉଛି ଆମ ପାଣ୍ଡିଆନ ବାବୁ ଏପଟେ କ'ଣ କରୁଛନ୍ତି ନା, ମୂଷା ମାରେ ଖୋଳି ଖୋଳିକିରି ସାରା ପୁରୀ ଟାଉନକୁ ମନ୍ଦିର ଚତୁଃପାର୍ଶ୍ୱରୁ ଖୋଳିକିରି ଇଆଡ଼େ ଦୁର୍ବଳ କରିସାରିଲେଣି, ବାକି ଏଠି ଟେରୋରିଷ୍ଟ ପଶିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ଏଠି ପ୍ରିୟା ପ୍ରୀତିର ଚାଲିଛି ଏଠି ଖେଳ, ଯାହାର ଯେମିତି ଚିହ୍ନା ପରିଚୟ ଅଛି ସିଏ ତା ଭିତରେ ତାକୁ ଦେଖିକି ଛାଡ଼ିଲେ, କିନ୍ତୁ କ'ଣ ହେଉଛି ନା ଲୋକ ଜୋତାକୁ ଦେଖିଲେ ଏ ବାବୁ କେତେକର ଦାମର ଲୋକ ଜଣାପଡ଼ିଯିବେ, ସେମିତି କିଏ ମୁସଲିମ କିଏ ହିନ୍ଦୁ ଏକଥା ବି ତାଙ୍କର ଏକ୍ସପିରିଏନ୍ସ ଅଛି, ଯେହେତୁ ତାଙ୍କୁ ନିୟୋଜିତ କରାହେଇଛି ସୁରକ୍ଷା ବାବଦରେ ତାଙ୍କୁ ଜଗିଆ ହେଇଛି, ତେଣୁ ତାଙ୍କର ସାଧାରଣ ରହିବା ଜ୍ଞାନ ରହିବା ଦରକାର, ଏ ଲୋକ କିଏ ସେ, ଇଏ ଲୋକ କେଉଁଠୁ ଆସିଛି, ଭଲମନ୍ଦ ୟାର କିଏ ସେ, ଭଲମନ୍ଦ ବାୟୋଡାଟା କ'ଣ, କିଛି ନ ଜାଣିକିରି କିଛି ନ ଦେଖିକିରି ଲୋକଙ୍କୁ ସେ ଛାଡ଼ୁଛନ୍ତି। ତା ବାଦ ବି ମନ୍ଦିରର ବହୁତ ଗୁପ୍ତ କଥା ଅଛି ଯେଉଁଗୁଡ଼ା ଯେଉଁଫଳରେ ସାଧାରଣ ଲୋକଙ୍କୁ ମୋବାଇଲ ପ୍ରବେଶ ନାହିଁ, କିନ୍ତୁ ଏଇ ଏଇ ଭିତରେ ଆପଣ ଦେଖିବେ ହଜାର ହଜାର ମୋବାଇଲ ତା ଭିତରେ ବୁଲୁଛି, ତେଣୁ ଇଏ ଯେଉଁ ବ୍ୟବସ୍ଥା ସରକାରଙ୍କର ଇ ସ୍ୱତନ୍ତ୍ର କାମ ଘରେ ପୁରା ଶୂନ ଜିରୋ କିଛି ନାହିଁ, ଇଏ ହେଉଛନ୍ତି ପାଣ୍ଡିଆନଙ୍କର ଚାଲ, ଇ ସା ପୁରୀଟାକୁ ଖୋଳ କରିକିରି ଖାଇବାକୁ ଆସିଛନ୍ତି, ତେଣୁ ଖାଇଦେଲେ ପେଟ ପୁରିଯିବ ତାଙ୍କର, ସେ ପ୍ରଭୁ ଜଗନ୍ନାଥଙ୍କୁ ନେଇ କେବଳ ରାଜନୀତି ହେଉଛି କିନ୍ତୁ କେମିତି ସୁରକ୍ଷିତ ରହିବ ସେ ଦିଗରେ ଧ୍ୟାନ ଦିଆଯାଉନି। ବିଶ୍ୱ ପ୍ରସିଦ୍ଧ ଅନୁଷ୍ଠାନ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଏତେ ବଡ଼ କାର୍ଯ୍ୟକ୍ରମ ଘଟିଗଲା, ଅନେକ ପୂର୍ବରୁ ମଧ୍ୟ ଆହୁରି ବାର ବାର ଘଟିଥିବ, ଆଜି ଆମ ଭାଇମାନେ ତାଙ୍କୁ ଧରିଲେ, ସେମାନେ ଆତଙ୍କବାଦୀ, ସେମାନେ ଆମମାନଙ୍କର ହିନ୍ଦୁମାନଙ୍କର କୌଣସି ଅନୁଷ୍ଠାନକୁ ରକ୍ଷା କରିବାକୁ ଚାହାନ୍ତି ନାହିଁ, ଧ୍ୱଂସ କରିଦେବା ପାଇଁ ପ୍ରସ୍ତୁତି ହେଇକି ସେମାନେ ଆସିଥାଇ ପାରନ୍ତି, କ'ଣ ବି ଯେ କାଲି ନ ହୋଇପାରେ ବଡ଼ଦେଉଳ ଭିତରେ କିଛି ଲୋକଙ୍କର ଜୀବନ ନଷ୍ଟ ନ ହୋଇଯାଇପାରେ ମଧ୍ୟ ଆମେ କହିପାରିବା ନାହିଁ, ୟା ପାଇଁକା ସରକାର ସୁରକ୍ଷା ଭଲ ଭାବରେ ଦେବା ଦରକାର, ଏବଂ ଆମର ଯେଉଁ ପୋଲିସ ଭାଇ ଏବଂ ସେବାୟତ ଭାଇ ଏମାନଙ୍କର ଜୀବନ ସୁରକ୍ଷା ନିଜ ଜୀବନକୁ ସୁରକ୍ଷା କରିବା ସହିତ ବଡ଼ଦେଉଳକୁ ସେମାନେ ସୁରକ୍ଷା ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରିବି ସବୁ ଭାଇମାନଙ୍କୁ। ତା ଭିତରେ ଆଉ କ'ଣ କହିବା, ଏ ତ ବଡ଼ଦେଉଳର ସୁରକ୍ଷାକୁ ନେଇକି ପ୍ରଶ୍ନ ଆସୁଛି, ଇଏ ବଡ଼ ସାଙ୍ଘାତିକ କଥା ଆଜ୍ଞା, ସାଙ୍ଘାତିକ କଥା। ଜୟ ଜଗନ୍ନାଥ। ବାସ୍ତବିକ ଏଇ ଯେଉଁ କାଲି ଯେଉଁ ଅଭାବନୀୟ ଘଟଣା ଘଟିଲା ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବଡ଼ ଦୁଃଖ ପରିତାପର ବିଷୟ ଯେଉଁ ସରକାର ନିଣ୍ଡିମ ପିଟୁଛି ଯେ ଆମେ ଚାରି ଦ୍ୱାର ବନ୍ଦ କରିଦେଇଛୁ, ଗୋଟିଏ ଦ୍ୱାର ଛାଡ଼ୁଛୁ, ଶୃଙ୍ଖଳିତ ଧାଡ଼ି ଦର୍ଶନ କରାଉଛୁ, ଆଉ ମନ୍ଦିରକୁ ସୁରକ୍ଷା ଦେଉଛୁ, ପୁରା ଅସୁରକ୍ଷିତ। ଏ ଆଗରୁ ବାସ୍ତବିକ ଚାରି ଦ୍ୱାର ଖୋଲା ଥିଲା, ମେଟାଲ ଡିଟେକ୍ଟର ଲାଗିଥିଲା, ପୋଲିସ ପ୍ରଶାସନ ଧୀରେ ଧୀରେ ଛାଡ଼ୁଥିଲେ, ସବୁ ତାକୁ ଚେକ୍ ଚାକ୍ କରି ଛାଡ଼ୁଥିଲେ, ବର୍ତ୍ତମାନ ମନ୍ଦିର ପୁରା ଅସୁରକ୍ଷିତ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଏ ସରକାର ଯେଉଁ ପ୍ରଶାସନ ଅଛି, ପ୍ରଶାସନ ଆମେ ଘୋର ନିନ୍ଦା କରୁଛୁ, ଇଏ ପ୍ରଶାସନ ପୁରା ଯାଇଛି, ଏ ଯେଉଁ ସରକାର ଅଛି ଇଏ ଗୋଟେ ହିନ୍ଦୁ ଧର୍ମ ବିରୋଧୀ ସରକାର, ସେ ଚାହୁଁଛି ଏଇଭଳିଆ ହଉ। ଦେଖନ୍ତୁ କାଲି କାଲି ଯେଉଁ ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଧରିଲେ, ଭିତରେ ଯେଉଁ ମୁସଲିମ ଭାଇମାନଙ୍କୁ ଧରିଲେ, ତ ଏ ଯେଉଁ ବର୍ତ୍ତମାନ ଚତୁର୍ଦିଗରେ ବର୍ତ୍ତମାନ ବାଂଲାଦେଶ ଅନୁପ୍ରବେଶ ଘୁରି ବୁଲୁଛନ୍ତି, ତାଙ୍କର ବର୍ତ୍ତମାନ ଯେଉଁ ପ୍ରଶାସନ କୌଣସି ପ୍ରକାର ତାଙ୍କର ଆଧାର କାର୍ଡ଼ ଚେକ୍ କରୁନି,
ପରିଚୟ ପତ୍ର ଚେକ୍ ନାହିଁ, ମନଇଚ୍ଛା ଭିତରକୁ ପ୍ରବେଶ କରୁଛନ୍ତି। କାଲି ସକାଳେ ଯଦି କିଛି ଗୋଟେ ଘଟଣା ଘଟିଥାନ୍ତା, ଯଦି ବିସ୍ଫୋଟ ହଉ କିଛି ଦ୍ରବ୍ୟ ନେଇକି ସାଙ୍ଗରେ ଯାଇଥାନ୍ତେ, ତ ବର୍ତ୍ତମାନ ଆମର କୋଟି ରାଜା କୋଟି ଓଡ଼ିଆଙ୍କର ମୌଢ଼ମଣି ଜଗନ୍ନାଥ ସେ ଆଜି ଅସୁରକ୍ଷିତ, ଆମେ କ'ଣ କରିବୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।